ଧାରିଲା ମେଘନାଦ ପାଚେରୀ ଚିନ୍ତା। ଶ୍ରୀମନ୍ଦିରର ସୁରକ୍ଷା କବଚ ମେଘନାଦ ପାଚେରୀ, ପରିକ୍ରମା ପ୍ରକଳ୍ପ ଯୋଗୁଁ ଫାଟ ଅଭିଯୋଗ। ନବୀନ ପାଣ୍ଡିଆନଙ୍କ ଭୁଲ ଅକ୍ଷମଣୀୟ ବୋଲି କହିଲା ବିଜେପି। ବିଜୁ ଜନତା ଦଳ ସରକାର, ନବୀନ ବାବୁ ଆଉ ତାଙ୍କର ଭିକେ ପାଣ୍ଡିଆନ ଅତି ପ୍ରିୟ, ଏମାନେ ଏଭଳି ଭୁଲ ସେତେବେଳେ କରିଛନ୍ତି ଯାହାର ପରିଣାମ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ରାଜନୈତିକ ଦଳଙ୍କ ଷଣ୍ଢୁଆସୀ ଆକ୍ରମଣ, ବିଜେପି ସହ ସ୍ୱର ମିଶାଇଲେ ଅମର ଶତପଥୀ। କାମ ହେଇଥିଲା ପରେ କେମିତି ଫାଟ ଉଠିଥିଲା ସେ ତ ଗୋଟିଏ ଅତି ଗମ୍ଭୀର ବିଷୟ, ଯାହାର ତଦନ୍ତ ସାପେକ୍ଷ ତାକୁ ତଦନ୍ତ କରିବା ଉଚିତ। ଶ୍ରେୟ ନେବାର ମହତ୍ୱାକାଂକ୍ଷା ମେଘନାଦ ପାଚେରୀକୁ ପକାଇଲା କି ବିପଦରେ? ମେଘନାଦ ପାଚେରୀରେ ଫାଟକୁ ନେଇ ବଢ଼ିଲା ବିବାଦ। ସବୁ ମହଲରେ ପ୍ରତିକ୍ରିୟା ପ୍ରକାଶ ପରେ ଆଜି ଆଇନ ମନ୍ତ୍ରୀ କହିଛନ୍ତି ପାଚେରୀରେ ଥିବା ଫାଟ ବହୁ ପୁରାତନ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଏଭିକ୍ସନ ସମୟରେ ଏହି ଫାଟ ହୋଇଛି। ଏ ନେଇ ଏଏସ୍ଆଇକୁ ଚିଠି ଲେଖାଯାଇଥିଲା, ତେବେ ସେ ଫାଟର ସ୍ଥାୟୀ ମରାମତି ପାଇଁ ଏଏସ୍ଆଇ ପ୍ରକ୍ରିୟା ଆରମ୍ଭ କରିଛି। ସେତେବେଳେ ଏଭିକ୍ସନ ହୋଇଛି, ଏଭିକ୍ସନ ସମୟରେ କିଛିଟା ଡ୍ୟାମେଜ୍ ହୋଇଛି ବୋଲି ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, କିନ୍ତୁ ସେ ଯାହା ବି ହଉ କାରଣ ଆମକୁ ଆମ ପାଇଁ ଯେଉଁ ନ୍ୟାଚୁରାଲ ଆକ୍ସନ୍ ହେଉଛି ଯେ ଆମେ ସେ ରିପେୟାରିଂ କାମକୁ କେମିତି ଶୀଘ୍ର ସାରିବୁ ଏବଂ ଗୋଟେ ପରମାନେଣ୍ଟ ରିପେୟାରିଂ ହେବ। ମେଘନାଦ ପାଚେରୀ ଫାଟକୁ ନେଇ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିଛି ବିଜେପି। ବିଜେଡ଼ି ସରକାର ସେତେବେଳେ ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏଏସ୍ଆଇ ଓ ଏନ୍ଏମ୍ଏର ବାରଣକୁ ଖାତିର କରିନଥିଲେ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ନବୀନ ପଟ୍ଟନାୟକ ପାଣ୍ଡିଆନ ଯେଉଁ ଭୁଲ କରିଛନ୍ତି ତାର କ୍ଷମା ନାହିଁ ବୋଲି କହିଛନ୍ତି ଅନିଲ। ବରିଷ୍ଠ ନେତା ଅମର ଶତପଥୀ ବି ପରିକ୍ରମା ପ୍ରକଳ୍ପ ବେଳେ କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା ବୋଲି ପ୍ରଶ୍ନ କରି ଏହାର ତଦନ୍ତ ଦାବି କରିଛନ୍ତି। ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡ଼ି। ସେତେବେଳେ ତ ଗୋଟେ 5T ମଡ଼େଲ ଚାଲୁଥିଲା, ଏ 5T ମଡ଼େଲରେ ଯାହା ଜଣେ ଚାହିଁଲେ ତାହା ହିଁ କଲା। ସେ ନା ଏସ୍ଆଇର ପରମିସନ ନେଲେ ବା ତାଙ୍କ ସହିତ କଥାବାର୍ତ୍ତା କଲେ, ନା ଏନ୍ଏମ୍ଏ ସାଙ୍ଗରେ ପରାମର୍ଶ କଲେ, ଗଜପତି ମହାରାଜଙ୍କ ପରାମର୍ଶ ନେଲେ କି ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ିଲେ, ନିଜେ ଯାହା ଚାହିଁଲେ ମନ ଇଚ୍ଛା କଲେ। ଯିଏ ଏତେ ବଡ଼ ପରିକ୍ରମା ପ୍ରକଳ୍ପ କଲା ସେ କ'ଣ ମନ୍ଦିରର କ୍ଷତି ଆଣିବା ପାଇଁ କଲା? ଏକଥା ଯିଏ ଭାବୁଛନ୍ତି ସିଏ, ମୁଁ ଭାବୁଛି ସେମାନେ ତାଙ୍କ ଭାବନା ସଂଶୋଧନ କରନ୍ତୁ। ପରିକ୍ରମା ମାନେ ମେଘନାଥ ପାଖରେ ଛାଡ଼ି ପରିକ୍ରମା କେମିତି ହେବ? ଚାରିକଡ଼େ ଯିଏ ବୁଲିବେ ବାହାରୁ ମେଘନାଥ ନିଶ୍ଚୟ ଦେଖିବେ, ଏବଂ ଆର ସଂରକ୍ଷଣ ପାଇଁ ମରାମତି ପାଇଁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉ ଏବଂ ଭବିଷ୍ୟତରେ ଏହିଭଳି ଭୁଲର ପୁନରାବୃତ୍ତି ନ ହେଉ। ଆନନ୍ଦ ବଜାରର ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାରିବାକୁ ଅଗଷ୍ଟ 16ରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା ଏଏସ୍ଆଇ। ଅକ୍ଟୋବର 4ରେ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ଚିଠି ଲେଖିଲା ସାମଗ୍ରିକ ବୈଷୟିକ ଯାଞ୍ଚ ସହ ତୁରନ୍ତ ଫାଟ ମରାମତି କରିବାକୁ। ଏହା ଭିତରେ ମେଘନାଦ ପାଚେରୀର ବାହାର ଶିଉଡ଼ି ଛଡ଼ାଯାଇଛି, ଡ୍ରେନେଜ୍ ମରାମତି ସହ ଏଏସ୍ଆଇର ସମନ୍ୱୟରେ ଜଏଣ୍ଟ ସିଲିଂ କାମ ବି ସରିଛି। ଦେଖୁଛୁ ଆମେ ଚିଠି ତ ମିଳିଛି ଆମକୁ, ଆମେ ତାକୁ ଦେଖୁଛୁ ଆମେ କ'ଣ କରିପାରିବୁ। ଫାର୍ଷ୍ଟଲି ଡ୍ରେନେଜ୍ ସିଷ୍ଟମଟାକୁ ଇମ୍ପ୍ରୁଭମେଣ୍ଟ ହେଇଗଲା, ବାକି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହିଁ ସଲ୍ଭ ହେଇଗଲା, 80% ସଲ୍ଭ ହେଲା, ବାକି ଯାହା ରହିଲା ଆମର ଯାହା ବି ଆମର କନଜର୍ଭେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ରହିବ ଆମେ ଏଠୁ ଟେକ୍ଅପ୍ କରିବୁ। ସେପଟେ ତୁରନ୍ତ ମରାମତି କାମ ସାରିବାକୁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। ଦୁଃଖ ଓ ପରିତାପର ବିଷୟ, ଯେଉଁ ମେଘନାଦ ପାଚେରୀ ଦିନେ ତିଆରି କରାଯାଇଥିଲା ଶ୍ରୀ ଜଗନ୍ନାଥଙ୍କ ନୀତିରେ କୌଣସି ବିଭ୍ରାଟ ନେବା ପାଇଁ ଏବଂ ଶ୍ରୀ ମହାପ୍ରଭୁଙ୍କ ଶୟନରେ ବିଭ୍ରାଟ ନେବା ପାଇଁ ଆଜି ସେଇଟା ଜଣେ ବିପଦଗ୍ରସ୍ତ ହୋଇପଡ଼ିଛି, ସେଇଟା ଆମକୁ ନିଶ୍ଚିତ ଭାବରେ ବହୁତ କଷ୍ଟ ଦେଉଛି। ଶ୍ରୀମନ୍ଦିରର ସୁରକ୍ଷା କବଚ ମେଘନାଦ ପାଚେରୀ, ପୂର୍ବରୁ ପଶ୍ଚିମ ଯାଏ ଏହାର ଲମ୍ବା 665 ଫୁଟ, ଉତ୍ତରରୁ ଦକ୍ଷିଣର ଲମ୍ବା 640 ଫୁଟ। ମେଘନାଦ ପାଚେରୀର ଉଚ୍ଚତା 20 ଫୁଟ ଓ ମୋଟେଇ 6 ଫୁଟ। ମୁଖ୍ୟ ମନ୍ଦିର ନିର୍ମାଣର ପରବର୍ତ୍ତୀ କାଳରେ ମରହଟ୍ଟା ଶାସନ ଅମଳରେ ଏହି ପ୍ରାଚୀର ନିର୍ମାଣ ହୋଇଥିଲା ବୋଲି କୁହାଯାଏ। ଅନ୍ୟ ଏକ ତଥ୍ୟ ଅନୁସାରେ 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ତିଆରି କରାଇଥିଲେ। ମେଘନାଦ ପାଚେରୀର ମହିମା ଅକ୍ଷୁଣ୍ଣ ରଖିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତାଙ୍କ ଐତିହାସିକ ରାୟରେ କହିଛନ୍ତି ଏହି ପାଚେରୀ ନିକଟରେ ଏହାଠାରୁ ଉଚ୍ଚ ଆଉ କୌଣସି ନିର୍ମାଣ କାର୍ଯ୍ୟ ନ କରିବାକୁ। ତେବେ ପରିକ୍ରମା ପ୍ରକଳ୍ପ ନାଁରେ ବଡ଼ ବଡ଼ ମେସିନ୍ ଲଗାଇ ଶ୍ରୀମନ୍ଦିର ଚାରିପାଖରେ ଖୋଳାଯିବା ମେଘନାଦ ପାଚେରୀ ପାଇଁ ବଡ଼ ବିପଦ ସାଜିଲା ବୋଲି ଏବେ ଚର୍ଚ୍ଚା ହେଉଛି। ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ସହ, ଭୁବନେଶ୍ୱରରୁ କବିତା ସ୍ୱାଇଁ, ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।